କାକା ମାରୁନ ଛୋଟ ପିଲାଟା ଭଲ ଭଲ ରୋଲ କରନି ମୋ ସାଙ୍ଗେ କଥା ହବ ଦରକାର ନାହିଁ ତମେ ପଳାଅ ମୋ ନା ନା ତମର ମୁଁ ପଳାଇଲ ଏଇଠୁ ମୋ କଥା ଆସୁନି ତମେ ପଳେଇଲ ମତେ ପାଟି କରିନି ମୋ ସାଙ୍ଗେ ତମେ ପଳାଅ ଏଇ ବା ତମେ ପଳାଅ ତମେ ପଳାଅ ଏଇଠୁ ପଳାଅ ପଳାଅ ନା ଦରକାର ନାହିଁ ଶୁଣ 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 ଠିକ ଆସ ଆଇ ଠିକ ଆସ ଭିଡ଼ିଓ ହବ ଆଇ ଠିକ ଆସ ତମେ କାହିଁ ରଖିଲ ମୋ ଉପରେ କିଏ ଗଦ ପିଲା ତମେ ଗଦ ପିଇଛ ତମେ ଗଦ ପିଇଲ ସବୁ କଲ ତମେ କରିଛ ମଟନ ମୁଁ ଆଣିନି ଆଜି କିବାରେ ଜାଣିପାରୁନ କି ଗ୍ରହଣ ଲାଗୁଛି ଟି ତମେ କେମିତି ମଟନ ଖାଇବ ଅସୁର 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 ତମେ ମଟନ ଖାଇଲି ମଟନ ଖାଇବି ଜମା ଦରକାର ନାହିଁ ଇଏ କିଏ ବାନ୍ଦା ଇଏ ହଉଛି କାଟିଆ ଦେନା ଫଳ ଫଳ କାହିଁ ସେମିତି ହୁଅ କାହିଁ ସେମିତି ହୁଅ ଫୋନ ହବ ବନ୍ଦ ହବନି ଇଏ ହବ ଆଜି ଇଏ ଛଡା ହବ ତମର ସବୁଆଡେ ହଁ କଣ କହିଲୁ କଣ କହିଲୁ ଅସୁର ଅସୁର ଜମା କେସ ନାହିଁ ପାଟି ଚୁ ନା ତମ ସେନା କରିନି ନା ରହିବ ସେମିତି ସେମିତି ରହିବ ନା କିଛି ହବନି ଫୋପାଡ଼ି ଦେବି ତ ପଇସା ଦବ ହଁ ହଉ ଗୋଡ଼ରେ ଚାପିବନି ଆଉ କଣ ହେଇ ହେଇ ବନ୍ଦ ହବନି ନା ହଁ ଇଏ ଅଛି ନା କାକା ମୁଚଲ ଖାଇବା ଏ ଭଗବାନ ବାବା ପଳାଅ ଏଠୁ ପଳାଅ ତମେ ଲାଷ୍ଟ କୁ ଅଛ ମୁଁ ଜାଣି ତମେ ଏଇଆ ମାଗିବ ବୋଲି ନା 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 କର ଇଏ କିଏ ଟିକେ ଦିଅ नो नो